ନମସ୍କାର, ମୁଁ ବିକି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଟ୍ରାଭେଲ୍ ଆଣ୍ଡ ଇନଭେଷ୍ଟିଗେସନର ଆଉ ଏକ ନୂଆ ଅଧ୍ୟାୟରେ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଆଜିର ଅଧ୍ୟାୟରେ ଅଛି ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ଅନ୍ତର୍ଗତ ବାବା ଗିରୀଶ୍ୱର ମନ୍ଦିର ଓ ଖୁଲୁଡ଼ି ଜଳପ୍ରପାତ। ପାଲଲହଡ଼ା ଠାରୁ 20 କିମି ଓ 49 ନମ୍ବର ଜାତୀୟ ରାଜପଥ ଠାରୁ 12 କିମି ଦୂରରେ ଅବସ୍ଥିତ ରହିଛି ଏହି ସ୍ଥାନ। ନିଜସ୍ୱ ଯେକୌଣସି ଗାଡ଼ି ସହାୟତାରେ ଆପଣ ଏହି ସ୍ଥାନକୁ ଯାଇପାରିବେ। ଗମନାଗମନ ରାସ୍ତା ବାସ୍ତବରେ ଭଲ ଅବସ୍ଥା ରହିଛି। ଖୁଲୁଡ଼ି ଜଳପ୍ରପାତରୁ ନିର୍ଗତ ହେଉଥିବା ନାଳରେ ଆଡ଼ିବନ୍ଧ ସହାୟତାରେ ସ୍ଥାନୀୟ ବାସିନ୍ଦା ଚାଷ କାର୍ଯ୍ୟରେ ବ୍ୟବହାର କରନ୍ତି। ଏହି ସ୍ଥାନରେ ଅଛି ହନୁମାନଙ୍କ ପ୍ରତିମା। ଆଗକୁ ଅଛି ପ୍ରଭୁ ଶନିଙ୍କ ମନ୍ଦିର। ମନ୍ଦିରର ପୂଜକ ଓ ସ୍ଥାନୀୟ ବାସିନ୍ଦାଙ୍କ ମାନ୍ୟତା ଅନୁସାରେ ବହୁ ବର୍ଷ ପୂର୍ବରୁ ରାଜା ଶାସନ କାଳରେ ଏହି ସ୍ଥାନରେ 2 ଗୋଟି ଆଦିବାସୀ ପରିବାର ରହୁଥିଲେ। ସେହି ପରିବାରର ଲୋକେ ଏଠାରେ ଥିବା ଶିବଲିଙ୍ଗକୁ ପାଇଥିଲେ। ସେ ସମୟରେ ଏହା ଏକ ଶିବଲିଙ୍ଗ ବୋଲି ଜାଣି ନ ପାରି ଗ୍ରାମଶ୍ରୀ ଠାକୁରଙ୍କ ଭଳି ବର୍ଷରେ ଥରେ ପୂଜାର୍ଚ୍ଚନା କରୁଥିଲେ। ଥରେ ଜଣେ ସାଧୁ ଏଠାରେ ଥିବା ଜଳପ୍ରପାତ ନିକଟରେ ବସିଥିବା ସମୟରେ ଏକ ବାଛୁରୀଟିଏ ଏହି ଶିବଲିଙ୍ଗ ଉପରେ ଦୁଗ୍ଧ ଦେଉଥିବା ଦେଖି ଆଶ୍ଚର୍ଯ୍ୟଚକିତ ହୋଇ ଗ୍ରାମବାସୀଙ୍କ ସହଯୋଗରେ ତତ୍କାଳ ରାଜା ଶରତଚନ୍ଦ୍ର ମନିପାଳଙ୍କୁ ଏହା ବର୍ଣ୍ଣନା କରିଥିଲେ। ରାଜା ଏହି ଶିବଲିଙ୍ଗର ସତ୍ୟତା ଜାଣିବା ପାଇଁ ଚାରିପାଖରେ ଗାତ ଖୋଳିବା ପରେ ହାତୀଙ୍କ ଦ୍ୱାରା ଲିଙ୍ଗକୁ ବାହାର କରିବାକୁ ଚେଷ୍ଟା କରିଥିଲେ। ହାତୀ ଥକି ଯାଇଥିଲେ ମଧ୍ୟ ଶିବଲିଙ୍ଗ ଟିକିଏ ହେଲେ ହଲି ନଥିଲା। ଏହାପରେ ରାଜା ମନ୍ଦିର ନିର୍ମାଣ କରାଇଥିଲେ। ସେହି ସମୟରୁ ପ୍ରଭୁ ଶିବ ଶଙ୍କରଙ୍କ ପୂଜାର୍ଚ୍ଚନା ଚାଲିଛି। ପ୍ରାକୃତିକ ପରିବେଶରେ ପରିପୂର୍ଣ୍ଣ ରହିଛି ଏହି ସ୍ଥାନ। ଶ୍ରାବଣ, କାର୍ତ୍ତିକ ମାସ, ସଂକ୍ରାନ୍ତି ଓ ଶିବରାତ୍ରି ସମୟରେ ଭକ୍ତମାନଙ୍କର ସୁଅ ଛୁଟି ପଡ଼େ। ମନ୍ଦିରଠାରୁ ମୁଖ୍ୟ ଫାଟକ ପର୍ଯ୍ୟନ୍ତ ଧାଡ଼ିରେ ଛିଡ଼ା ହୋଇ ଶ୍ରଦ୍ଧାଳୁମାନେ ଗିରୀଶ୍ୱର ମହାଦେବଙ୍କୁ ଦର୍ଶନ କରନ୍ତି। ମାଲ୍ୟଗିରି ପର୍ବତମାଳାର ଗର୍ଭରେ ରହିଛି ବାବା ଗିରୀଶ୍ୱର ମହାଦେବଙ୍କ ମନ୍ଦିର ଓ ଖୁଲୁଡ଼ି ଜଳପ୍ରପାତ। କ୍ଷୁଦ୍ର ଜଳପ୍ରପାତ, ଉଚ୍ଚତା ମାତ୍ର 10ରୁ 12 ଫୁଟ ହେବ। ଶାନ୍ତ ପରିବେଶ ମଧ୍ୟରେ ଝରଣାର କୁଳୁକୁଳୁ ଶବ୍ଦ ଖୁବ୍ ଆନନ୍ଦମୟ। ଏଠାରେ ବିବାହ କାର୍ଯ୍ୟ ମଧ୍ୟ ସମାପନ ହୋଇଥାଏ। ନବବିବାହିତଙ୍କ ମଙ୍ଗଳ କାମନା କରି ଆଗକୁ ଯିବା। ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ମତାମତ ଦିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଏବଂ ସେୟାର ମଧ୍ୟ କରିବେ। ପୁଣି ଦେଖାହବ ଆଉ ଏକ ନୂଆ ଅଧ୍ୟାୟରେ। ନମସ୍କାର।